ବିଶ୍ୱ ବାଇସାଇକେଲ ଦିବସ ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆଜି ଦିନରେ ଆପଣଙ୍କର ଯେଉଁ ସାଇକେଲ ଥାଉ, ରେସିଂ ସାଇକେଲ ହେଉ ଅର୍ଡ଼ିନାରୀ ସାଇକେଲ ହେଉ, ସାଇକେଲଟାକୁ ନିଶ୍ଚିତ ଚଢ଼ନ୍ତୁ, ବାହାରେ ଟିକେ ବୁଲନ୍ତୁ, ଆଉ ସାଇକେଲିଂ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରନ୍ତୁ। ସାଇକେଲିଂଟା ଗୋଟେ ବହୁତ ଭଲ ଏକ୍ସରସାଇଜ, ଏଥିରେ ଆପଣ ସୁସ୍ଥ ରହନ୍ତି, ମନ ବି ଭଲ ରହେ। ତେଣୁ ସମସ୍ତଙ୍କୁ ଆମେ ପୁଣି ଥରେ ଅନୁରୋଧ କରିବୁ, ସାଇକେଲିଂ କରନ୍ତୁ, ଖୁସି ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ। ନାଇଁ, ଆମର ଏଇଟା ଭୁବନେଶ୍ୱର ଯେଉଁ ସାଇକେଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ ତରଫରୁ ଆମେ ସବୁ ବର୍ଷ ଏଇ ଯେଉଁ ବିଶ୍ୱ ସାଇକେଲିଂ ଦିବସ ପାଳନ କରୁ। ଏଠାରେ ଆମେ ଏଠୁ ନନ୍ଦନକାନନ ଯାଇ ଯିବୁ, ପୁଣି ଫେରିବୁ, ଆଉ ବାଟରେ ବି ବହୁତ ସାଇକେଲିଷ୍ଟ ଆଡ଼ ହୁଅନ୍ତି। ତେଣୁ ଏଇଟା ଯେହେତୁ ସଚେତନତା ରାଇଡ଼, ତେଣୁ ଏଥିରେ ଆମର ବେଶୀ କିଲୋମିଟର କରୁନା, ଜଷ୍ଟ ଆୱାରନେସ୍ ପାଇଁ ଏଇଟା ଆମେ। ଆଜି ୱାର୍ଲଡ ବାଇସାଇକେଲ ଡେ, ଆମେ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ ସକାଳେ ହଉ ସନ୍ଧ୍ୟାବେଳେ ହଉ, ଆପଣଙ୍କ ସୁବିଧାରେ ହଉ, ନିଜର ମାନେ ଏକ୍ସରସାଇଜ୍ ପାଇଁ ହଉ ବା କୌଣସି ଜିନିଷପତ୍ର ଆପଣ ଯାଉଛନ୍ତି ଆଣିବା ପାଇଁ ସେଥିପାଇଁ ହଉ କିମ୍ବା ଅଫିସ୍ ଯିବା ପାଇଁ ହଉ, କିଛି ନା କିଛି ଆପଣଙ୍କର ଆବଶ୍ୟକତା ଅଛି। ଆପଣ ସବୁଦିନ ସାଇକେଲିଂ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଦେଖନ୍ତୁ ଆଜ୍ଞା, ଆମର ଯେହେତୁ ସାଇକେଲ ପ୍ରତି ଇଣ୍ଟରେଷ୍ଟ ଅଛି, ଗୋଟେ ଭଲପାଇବା ଅଛି, ମାନେ ଆମେ ସେଥିପାଇଁ କ'ଣ କହୁଛୁ, ଆମର ନିଜ ପିଲାଙ୍କୁ ଏନକରେଜ୍ କରୁଛୁ, ଆସ ସାଇକେଲିଂ କର, ଆମେ ତାଙ୍କୁ ଆଣିକି ସେଇ ଦୁନିଆଟା ଦେଖାଉଛୁ। ସୋ ଆମେ ଏଇଟା ଆଶା କରୁଛୁ ଯେ ଆଟଲିଷ୍ଟ ଅନ୍ୟମାନେ ବି ଆମଠୁ ଦେଖିକି ମୋଟିଭେଟ୍ ହୁଅନ୍ତୁ।